ମସଲା ପ୍ରସ୍ତୁତି। ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମଟନ୍ ମସଲା, ଜିରା ପାଉଡର ଭଳିକି ଭଳି ରୋଷେଇ ମସଲା। ମହିଳା ପୁରୁଷ ସମସ୍ତେ ଲାଗିଛନ୍ତି କାମରେ, ପରସ୍ପରର ସହଯୋଗରେ କାମ ଚାଲିଛି। ଏକ ସହରାଞ୍ଚଳର ଦୃଶ୍ୟ ନୁହେଁ, ବରଂ ସାଲେପୁର ବ୍ଲକ ଛାଣିପୁର ଭଳି ଏକ ଗ୍ରାମାଞ୍ଚଳର ଦୃଶ୍ୟ। ଯୁବକ ଯୁବତୀ ମହିଳାଙ୍କ ହାତରୁ ପ୍ରସ୍ତୁତ ହେଉଛି ଏ ମସଲା। ଏ ମସଲା ଉଦ୍ୟୋଗକୁ ଆରମ୍ଭ କରିଥିଲେ ଗାଁର ଆଶିଷ କୁମାର ନାୟକ। ବ୍ୟାଙ୍କରୁ ସ୍ୱଳ୍ପ ଋଣ ଆଣି ଏହାକୁ ଆରମ୍ଭ କରିଥିଲେ ଆଶିଷ। ଭାବିଥିଲେ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବେ। ଯେଉଁ ଆଶା ନେଇ ଏ ଛୋଟ ମସଲା ଉଦ୍ୟୋଗକୁ ଆରମ୍ଭ କରିଥିଲେ ତାହା ଆଜି ପୂରଣ ହେବାରେ ଲାଗିଛି। ଶକ୍ତି ମସଲା ନାମରେ ନାମିତ ଏହି ଉଦ୍ୟୋଗରୁ ପ୍ରସ୍ତୁତ ମସଲାର ଚାହିଦା ବି ବେଶ ଭଲ। ସ୍ଥାନୀୟ ଅଞ୍ଚଳରେ ଲୋକେ ମସଲାକୁ ଖୁବ୍ ପସନ୍ଦ କରୁଛନ୍ତି। ହାତ ପାନ୍ତାରେ ମସଲା ମିଳୁଥିବାରୁ ସ୍ଥାନୀୟ ଲୋକେ ବି ବେଶ ଖୁସି। କେବଳ ମସଲା ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକେ ଏଠି କାମରେ ଲାଗିଥିବାରୁ ଆଶିଷଙ୍କ ଉଦ୍ୟମକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯୋଉ ପିଏମ୍ଜିମି ସେକ୍ଟର ଅଛି, ପିଏମ୍ଜିମିରୁ ଆମର ଏମ୍ଏସ୍ଏମ୍ଇ ସେକ୍ଟରରୁ ଆମକୁ ଲୋନ୍ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଆମକୁ ବହୁତ ହେଲ୍ପ କରିଛି, ଲୋନ୍ ଦେଇଛି। ସେ ସକାଳେ ଶକ୍ତି ମସଲାଟିଏ ହେଇଛି, ଆଉ ଶକ୍ତି ମସଲାର ଯେଉଁ ପ୍ରଡ଼କ୍ଟ ବାହାରୁଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, କରି ମସଲା, ଗରମ ପାଉଡର, ଏସବୁ ଆମର ପ୍ରଡ଼କ୍ଟ। 6ଟାରୁ 8 ଘଣ୍ଟା ଡ୍ୟୁଟି ହେଉଛି, 6ଟାରୁ ଆସୁଛୁ, 10ଟାରୁ ପଳେଇ ଯାଉଛୁ, ତାପରେ ପୁଣି 4ଟାକୁ ଆସିବା, ରାତି 8ଟା। ଏଠି ଘର କାମ ଚାଲିଛି, ପ୍ଲସ୍ ଏପଟରେ ଚାଲିଛି ଏ କାମ, ଭଲ ଲାଗୁଛି। ପରୀକ୍ଷାମୂଳକ ଭାବେ ମାତ୍ର 2 ଜଣ କର୍ମଚାରୀଙ୍କୁ ନେଇ ମସଲା ଉଦ୍ୟୋଗ ଆରମ୍ଭ ହୋଇଥିଲା, ଆଉ ଏବେ ଏହି ସଂଖ୍ୟା 15ରେ ପହଞ୍ଚିଛି। ମେସିନ୍ ସହାୟତାରେ ଏଠି କାମ ହେଉଛି। ଏଠି ମସଲା ତିଆରି ହୋଇ ସାଲେପୁର ଓ ଆଖପାଖ ଜିଲ୍ଲାକୁ ବିକ୍ରି ପାଇଁ ଯାଉଛି। ଏହାର ଉତ୍ତମ ଗୁଣବତ୍ତା ପାଇଁ ସମସ୍ତେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଲୋକଙ୍କ ପରିଶ୍ରମ ବୃଥା ଯାଉନି, ଆଉ ସବୁଠୁ ବଡ଼ କଥା ହେଉଛି ଏଠି କାମ କରୁଥିବା ମହିଳାମାନେ ଘରେ କାମ କରିବା ସହ ଏହି କମ୍ପାନୀରେ କାମ କରୁଛନ୍ତି। ଘର କାମ ପରେ ବଳକା ସମୟରେ ଏଠାକୁ କାମ କରିବାକୁ ଆସୁଛନ୍ତି। ପରିବାର କଥା ବୁଝିବା ସହ କମ୍ପାନୀରେ କାମ କରି ଭଲ 2 ପଇସା ରୋଜଗାର ବି କରୁଛନ୍ତି। ଟଙ୍କା ପାଇଁ ପର ଉପରେ ଆଉ ନିର୍ଭର କରିବାକୁ ପଡ଼ୁନି, ନିଜେ ପରିଶ୍ରମ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। ଆମ ଘର ଏଇ ପାଖରେ, ଆମେ କିଛି ଘର କାମ କରିବି, କିଛି ସମୟ ବାହାର କରିକି ଏଠି କାମ କରୁଛୁ, ନିଜେ ସ୍ୱାବଲମ୍ବୀ ହେଇପାରୁଛୁ। ଏଇସବୁ ହଳଦୀ ଆଉ କରି ପାଉଡର, ଆମର ଚିଲି ପାଉଡର, ଏସବୁକୁ ପ୍ୟାକିଂ କରୁଛୁ, ଗ୍ରାଇଣ୍ଡିଂ ବି କରୁଛୁ, ବହୁତ ଭଲ ଲାଗୁଛି ଏସବୁ କାମ। ତ ଯେତିକ ଗୋଟି ମସଲା ଆଇଟମ୍ ଅଛି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, କାଜୁ, କିସମିସ୍, ଏଗୁଡ଼ା ସବୁ ପ୍ୟାକିଂ ବି କରୁଛୁ, ଆଉ ପ୍ୟାକେଜିଂ ମେସିନ୍ରେ ବି ପ୍ୟାକେଜ୍ ଆମେ ବାହାର କରୁଛୁ। ଯେଉଁଟାକି 6ଟା ଆଇଟମ୍ ଅଛି, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, କରି ମସଲା, ଆଉ ହଳଦୀ ପାଉଡର୍, ଲଙ୍କା ପାଉଡର୍, ଆଉ ଆମର ଅବଶିଷ୍ଟ ଘରର କାମ ଧନ୍ଦା ସାରିକି ଅବଶିଷ୍ଟ ସମୟରେ ଏଠି ଆସିକି ଏ ଫ୍ୟାକ୍ଟ୍ରିରେ କାମ କରୁଛୁ। ଗୋଟେ ଛୋଟିଆ ମସଲା କମ୍ପାନୀ ଆମ ଅଞ୍ଚଳରେ ସେ ତିଆରି କରିଛନ୍ତି, ଏବଂ ତାର ମଧ୍ୟ ଚାହିଦା ବିଭିନ୍ନ ଜାଗାରେ ମିଳୁଛି। ମୁଁ ମଧ୍ୟ ତାକୁ ବ୍ୟବହାର କରିଛି, ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାର ସବୁ ରିପେଲ ମାନେ ବିକ୍ରି ଚାଲିଛି। ତାପରେ ଏଠି ବର୍ତ୍ତମାନ 3 ଜଣ ମହିଳା ଆଉ 4 ଜଣ ପୁରୁଷ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି, ତେଣୁ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବ। ଛାଣିପୁର ଭଳି ଏକ ଗ୍ରାମାଞ୍ଚଳରେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁ ଲୋକଙ୍କୁ ଆତ୍ମନିର୍ଭର କରାଇବାରେ ସହାୟକ ହୋଇଛନ୍ତି ସଫଳ ଉଦ୍ୟୋଗୀ ଆଶିଷ। ଏ ମସଲା ଉଦ୍ୟୋଗ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।